ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆପଣମାନଙ୍କୁ ମୋର ଛୋଟ ମିନି ବ୍ଲଗ୍କୁ। ପ୍ରଥମତଃ ସାଙ୍ଗମାନେ, ମୋ ଶରୀରର ଅସୁସ୍ଥତା ଯୋଗୁଁ ମୁଁ ଭଲସେ କଥା ଟିକେ କହିପାରୁନି, ତ ଆପଣ ମୋର ଆବାଜକୁ ଟିକେ ଇଗ୍ନୋର କରିବେ। ମନ ଭିତରେ ଥିବା ଖୁସିକୁ ମୁଁ ଆଉ ଆପଣଙ୍କ ପାଖରେ ସେୟାର କରିକି ରହିପାରିଲିନି। ସେଥିପାଇଁ ଆଉ କିଛି ନ ଭାବିକି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଲି ଆପଣମାନଙ୍କ ପାଇଁ। ଇଏ ଥିଲା କିଛି ପର୍ଦ୍ଦା ପଛରେ ମୋ ସାଙ୍ଗମାନଙ୍କ ସହିତ ବିତେଇଥିବା କିଛି ସୁନ୍ଦର ମୁହୂର୍ତ୍ତ। ସାଙ୍ଗମାନେ, କାଲି ଥିଲା ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ଆମ ଓଡ଼ିଶାବାସୀଙ୍କ ପାଇଁ ଗୌରବର ଦିନଟିଏ। ହାଇଦ୍ରାବାଦରେ ରହୁଥିବା ଆମର ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଶି ଆମେ ଏଇ ଦିନଟିକୁ ବହୁତ ସୁନ୍ଦର ଭାବେ ପାଳନ କରିଥିଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଓଡ଼ିଆ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଇଏ ଥିଲା ସାଙ୍ଗମାନେ, ଆମର ଫାଇନାଲ୍ ଲୁକ୍। ଆଉ ମୁଁ ଆଉ ମୋ ସାଙ୍ଗମାନେ କେମିତି ଦେଖାଯାଉଛୁ, କମେଣ୍ଟରେ ଜଣାଇବେ। ଓଡ଼ିଶାରୁ ଏତେ ଦୂରରେ ରହି ମଧ୍ୟ ଆମେ ହାଇଦ୍ରାବାଦ ଭଳିଆ ଜାଗାରେ ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଶି ଉତ୍କଳ ଦିବସକୁ ଏତେ ସୁନ୍ଦର ଭାବେ ପାଳନ କଲୁ। ଓଡ଼ିଆ ହେଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ସାଂସ୍କୃତିକ ପ୍ରୋଗ୍ରାମ ପାଇଁ ଛୋଟମାନଙ୍କଠୁ ନେଇ ବଡ଼ମାନଙ୍କ ପର୍ଯ୍ୟନ୍ତ ଦୀର୍ଘ ଗୋଟେ ମାସର ପରିଶ୍ରମର ଫଳ ବହୁତ ସୁନ୍ଦର ଭାବେ ଝଲସି ଉଠୁଥିଲା ଷ୍ଟେଜ୍ ଉପରେ। ଆଶା କରୁଛି ସାଙ୍ଗମାନେ, ମୋ ମିନି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଉତ୍କଳ ଦିବସ କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।